ଛେନା ତରକାରୀ କରିଦେଲୁ। ଓକେ। ଝିଅର ଇଚ୍ଛାରେ ଏଇଠି ଛିଣ୍ଡି ଯାଇଥିବା କ୍ଷୀରରୁ ଛେନା ପ୍ରସ୍ତୁତ କରିନେଇ ସେଇ ଛେନାରୁ ଟିକେ ଟିକେ ବଲ୍ ଆକାର ଦେଇ ଦେଇ ତାକୁ ଏଇଠି ଭଲ ଭାବରେ ତେଲରେ ଛାଣି ନେଇଛି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଅଧିକ ଛାଣିବେନି, ଅଧିକ ଛାଣିଲେ ଛେନା ଟିକେ ଟାଣ ଲାଗିବ। ଏଇଠି ଦେଖନ୍ତୁ, ଛେନା ଗୁଡ଼ିକ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ପ୍ରସ୍ତୁତ ହେଇଯାଇଛି। ଆମେ ଏଇ ଷ୍ଟେଜ୍ରେ ଆମେ ଏଇ ଛେନା ଗୁଡ଼ିକୁ ଛାଣି ନେବା। ଗୋଟେ କଡ଼େଇରେ କିଛି ବଟର୍ କିମ୍ବା ଘିଅ ନେବା। ଘିଅ ଆଉ ବଟର୍ ନେଲେ ତରକାରୀର ଫ୍ଲେଭରଟା ବହୁତ ଭଲ ଆସିବ। ସେଇ ଘିଅ ତାତିଗଲା ପରେ ସେଥିରେ କିଛି ଜିରା, ତେଜପତ୍ର ପକାଇ ଗୋଟେ ଆଉ ଗୋଟେ ଜାଗାରେ ଅଦା, ଜିରା, କଞ୍ଚା ଲଙ୍କା, ଟମାଟୋ, କାଜୁ, ଗୁଜୁରାତି ଆଉ ଗୋଟା ଡାଲଚିନିର ଗୋଟେ ପେଷ୍ଟ ବନେଇ ନେବା। ତାକୁ ଟିକେ ତେଲରେ ଛାଡ଼ିଦେବା। ଏଇଠି କିଛି ଗୁଣ୍ଡ ମସଲା, ଯେମିତିକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, କରି ପାଉଡ଼ରକୁ ଭଲ ଭାବରେ ପାଣିରେ ଗୋଳେଇ ଦେଇଛି। ପାଣିରେ ନ ଗୋଳେଇଲେ କାଳେ ଶୁଖିଲା ପକେଇଲେ ଟିକେ ଜଳିବା ବାସ୍ନା ଆସିବାର ସମ୍ଭାବନା ଥାଏ। ତେଣୁକରି ପାଣିରେ ଗୋଳେଇକି ଏଇଠି ଭଲ ଭାବରେ କଷି ନେଇକି ଗ୍ରୀନ୍ ମଟର ମଧ୍ୟ ପକେଇକି ଟିକେ କଷି ନେଇଛି। ଏଇଠି ମସଲା କଷି ସାରିଲା ପରେ ତାକୁ ଗରମ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଦେଖନ୍ତୁ, ଏଇଠି ମସଲାଟି ଫୁଟି ଆସିଲାଣି। ସେଥିରେ ଛଣା ହୋଇଥିବା ଛେନା ବଲ୍ ଗୁଡ଼ିକୁ ପକେଇ ଦେଇଛି। ତାହା ଭଲ ଭାବରେ ଫୁଟି ଆସିଲା ପରେ ଘରେ ବନା ହେଇଥିବା ଫ୍ରେଶ୍ କ୍ରିମ୍ ଟିକେ ଦେଇ ଦେଇଛି। ଫ୍ରେଶ୍ କ୍ରିମ୍ ଦେଲେ ଛୋଟ ଛୁଆ ଖାଇବାକୁ ଟିକେ ବେଶୀ ଭଲ ପାଆନ୍ତି, ଯେହେତୁ ମିଠା ମିଠା ଲାଗିଥାଏ। ଏଇଠି ପ୍ରସ୍ତୁତ ହେଇଯାଇଛି ଆମର ଛେନା ତରକାରୀ। ତାକୁ ଧନିଆ ପତ୍ର ଦେଇକି ଆପଣ ରୁଟି ହଉ, ପରଟା ହଉ, ଭାତ ହଉ, ଯାହା ସାଙ୍ଗରେ ଆପଣ ଚାହିଁଲେ ଖାଇପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଶା କରୁଛି ଯଦି ବହୁତ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।